ମୋବାଇଲ ଖୋଲୁ ଖୋଲୁ ଦେଖିଲି ଯେ ସାଙ୍ଗମାନଙ୍କର ମେସେଜ୍ ଆସିଛି ଯେ 4 ଜୁଲାଇରେ ବନ୍ଧୁ ମିଳନ ଗୋଟେ ସଭା ଆୟୋଜିତ ହେବ। ତ ଆମେ ଷ୍ଟାଇଲ୍ ମାରି ମାରି କଲେଜରେ ଏଣ୍ଟ୍ରି କଲୁ। ମୁଁ କହିଲି ଯେ ମୋ ଜୁନିୟରକୁ ହାଇ କହ। ତାପରେ ମୁଁ ହାଇ କହୁଥିଲି। ହାଇ କହିଲା ବେଳେ ମୋ ଜୋତା ଛିଣ୍ଡିଗଲା। ଆସି ଦେଖିଲା ବେଳକୁ ଆମ ସାର୍ HOD ସାର୍ ସେ ସ୍ପିଚ୍ ଦେବା ଷ୍ଟାର୍ଟ କଲେ। ସାଙ୍ଗସାଥି ମାନେ ସବୁ ବସିଥିଲେ, ସାର୍ ମ୍ୟାଡ଼ାମ୍ ସାଙ୍ଗସାଥି ସମସ୍ତେ ବସିଥିଲେ। କିଛି ସମୟ ପରେ ମ୍ୟାମ୍ ବି ସ୍ପିଚ୍ ଦେବା ଷ୍ଟାର୍ଟ କରିଦେଲେ। ମ୍ୟାମ୍ ସ୍ପିଚ୍ ଦେବା ପରେ ମୋର ଜଣେ ବନ୍ଧୁ ସିଏ ବି ସ୍ପିଚ୍ ଦେବା ଷ୍ଟାର୍ଟ କଲେ। ଏଇଠି ମୋ ସାଙ୍ଗମାନେ ସବୁ ପୁରୁଣା ସାଙ୍ଗମାନେ ସମସ୍ତେ ବସିଛନ୍ତି। ଯେହେତୁ ଏଇଟା ଆଲୁମିନି ଗୋଟେ ଗେଟ୍ ଟୁଗେଦର୍ ହେଉଛି ନା, ପୁରୁଣା ପିଲା ମଧ୍ୟ ଆସିଛନ୍ତି। ଏ ଦେଖନ୍ତୁ ଏଇଠି ମୁଁ ବସିଛି। ମୁଁ ବି ମଧ୍ୟ ସ୍ପିଚ୍ ଦେଇଥିଲି କିନ୍ତୁ ସ୍କେଚ୍ କରିନି। ତାପରେ ମୋର ଜଣେ ଜୁନିୟର ସିଏ ସ୍ପିଚ୍ ଦେଲେ। ସ୍ପିଚ୍ ଦେଇସାରିଲା ପରେ ଏହି ୱାଲ୍କୁ ଦେଖନ୍ତୁ ବ୍ୟାନର୍ଟା ଟଙ୍ଗା ଯାଇଛି, ସୁନ୍ଦର ଲାଗୁଛି। ତାପରେ ଆମର 2 ବର୍ଷର ଜର୍ଣ୍ଣି ଫଟୋ ହେଉ କିମ୍ବା ଭିଡ଼ିଓ ହେଉ ଯାହା ବି ହେଉ ଫଟୋ ଏଡ଼ିଟିଂ କରି ମୋର ବନ୍ଧୁ ସନ୍ତୋଷ ସେ ପ୍ରୋଜେକ୍ଟର ଲଗେଇଲେ ଆମେ ସମସ୍ତେ ବସି ଦେଖୁଥିଲେ। ଏ ଦେଖନ୍ତୁ କିଛି ସ୍ମୃତି ଆମର 2022ରୁ 2024 ଭିତରେ ଆମର ସବୁ ସ୍ମୃତି, ଓଲ୍ଡ ମେମୋରିଜ୍। ସର୍ବଶେଷରେ ମୁଁ ଗୋଟେ ରିଲ୍ସ କଲି। ରିଲ୍ସ ନ କଲେ ତ ହେବନି। ମୁଁ ଗୋଟେ ରିଲ୍ସ କରି ଭିଡ଼ିଓଟାକୁ ଶେଷ କଲି। ବାଏ ବାଏ।